ଆସନ୍ତା 3 ଦିନ ଯାଏଁ ଅସ୍ତବ୍ୟସ୍ତ କରିବ ଶୀତ ସହ ଘନ କୁହୁଡ଼ି। ତ ସୂଚନା ଅନୁଯାୟୀ, ବର୍ଷାରେ ଲାଗିଲା ବ୍ରେକ୍। ତେବେ କାଲିଠାରୁ ପ୍ରବଳ ଜାଡ଼ ଶୀତ ଆରମ୍ଭ ହେବାକୁ ଯାଉଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଶୀତ ସହ ଘନ କୁହୁଡ଼ି କରିବ ଅସ୍ତବ୍ୟସ୍ତ। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ବହୁଛି ଥଣ୍ଡାର ସୂକ୍ଷ୍ମ ପବନ। ସୂଚନା ଅନୁଯାୟୀ, ପ୍ରଭାବରେ 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ଏହାର ପ୍ରଭାବରେ ଆଗାମୀ 2 ଦିନ ମଧ୍ୟରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଏଥିସହିତ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତଲହରୀ ନେଇ ସତର୍କତା ଜାରି କରାଯାଇଛି। ଶୀତଲହରୀ ସମୟରେ ଶିଶୁ ଏବଂ ବୟସ୍କ ଲୋକମାନଙ୍କୁ ବାହାରକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ରାତ୍ରି ସମୟରେ ବାଇକ୍ ଲଙ୍ଗ ଡ୍ରାଇଭ୍ କରିବାକୁ ମଧ୍ୟ ବାରଣ କରାଯାଇଛି। ପ୍ରବଳ ଜାଡ଼ ନେଇ ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ଅନୁଗୁଳ ଏବଂ ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରବଳ ଜାଡ଼ ସହ ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। ତେବେ ଖବର ଅନୁଯାୟୀ, ଆଜି 16ଟି ଜିଲ୍ଲାକୁ ସତର୍କ ଜାରି କରାଯାଇଥିବା ବେଳେ ଆସନ୍ତାକାଲି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘନ କୁହୁଡ଼ି ସମୟରେ ଦୃଶ୍ୟମାନ ଦୂରତା 50ରୁ 200 ମିଟର ରହିବ ବୋଲି ଆକଳନ କରାଯାଇଛି। ତେଣୁ ଗାଡ଼ି ଚାଳନା ସମୟରେ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ତାଜା ଓଡ଼ିଶା ନ୍ୟୁଜ୍।